ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ପରମାତ୍ମାଙ୍କୁ ସଂସାରର ମାଲିକ ମନେ କରୁଥିବା ସ୍ଥଳେ ନିଜକୁ ଶରୀରର ମାଲିକ ମନେ କରିବା କ'ଣ ଅଟେ? ଆଉ ଯିଏ ସଂସାରର ମାଲିକ, ସିଏ କାହାର ମାଲିକ ଅଟେ? ଉତ୍ତର ହେଉଛି, ପରମାତ୍ମାଙ୍କୁ ସଂସାରର ମାଲିକ ମନେ କରୁଥିବା ସ୍ଥଳେ ନିଜକୁ ଶରୀରର ମାଲିକ ମନେ କରିବା ବିରାଟ ଭୁଲ ଅଟେ। ଯିଏ ଏ ସଂସାରର ମାଲିକ, ସେ ହିଁ ଏ ଶରୀରର ମାଲିକ ଅଟେ। ଯଥା ଗୀତାରେ କୁହାହେଇଛି, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟମେ ଭିନ୍ନ ପ୍ରକୃତିରଷ୍ଟଧା। ମୋର ମାୟା ରୂପ ପ୍ରକୃତି ଭୂମି, ଜଳ, ନଳ, ବାୟୁ, ଆକାଶ, ମନ, ବୁଦ୍ଧି ଆବର ଅହଙ୍କାର, ଏ ପ୍ରକୃତି ମାନେ ଅପରା ଯେ ଭିନ୍ନ ମୋହର, ପରା ନାମେ ଏକ ପ୍ରକୃତି ଜୀବ ନାମ ତାହାର। ଏ ସଂସାର ତିଆରି ହେଇଛି, ମହାପୁରୁଷ କହୁଛନ୍ତି, ମୋର ମାୟା ରୂପ। ସଂସାରଟା ତାଙ୍କ ମାୟା ରୂପ। ଯାହା ଦେଖାଯାଉଛି, ଏ ହଉଛି ତାଙ୍କ ମାୟା ରୂପ। ଏ କୋଉଥିରେ ତିଆରି ନା ଭୂମିରାପ ନଳ ବାୟୁ। ମୋର ମାୟା ରୂପ ପ୍ରକୃତି ଭୂମି, ଜଳ, ଅନଳ, ବାୟୁ, ଆକାଶ। ଯେମିତି ଆପଣମାନେ କହନ୍ତି, କ୍ଷିତି ଆପ ତେଜ ମରୁତ ବ୍ୟମରେ ଯୋଉ ସଂସାର ତିଆରି, ସେଇ କ୍ଷିତି ଆପ ତେଜ ମରୁତ ବ୍ୟମରେ ଏ ଶରୀର ତିଆରି। ତେଣୁ ସଂସାରର ମାଲିକ ଯଦି ପରମାତ୍ମା ଅଟନ୍ତି, କ୍ଷିତି ଆପ ତେଜ ମରୁତ ବ୍ୟମ, ତ ଏଇଥିରେ ଯଦି ମାଲିକ, ସଂସାରର ମାଲିକ ଭଗବାନ ଅଟନ୍ତି, ତାହେଲେ ଇଏ ଶରୀରର ଯୋଉ କ୍ଷିତି ଆପ ତେଜ ମରୁତ ବ୍ୟମରେ ତିଆରି ହେଇଛି, ଇଏ ବି ଏଇ ସଂସାରର ନା ଏ ଶରୀରଟା। ତେଣୁ ୟାର ବି ମାଲିକ ସେୟା ଅଟନ୍ତି। ୟାର ମାଲିକ, ଶରୀରର ମାଲିକ ଆମକୁ ମାନିବା ଭୁଲ ଅଟେ। କାରଣ ଆମେ ଶରୀରରେ ଅଛେ, ଆମେ ଶରୀରର ମାଲିକ ନୁହେଁ। ଶରୀରର ମାଲିକ ହଉଛନ୍ତି ଭଗବାନ। ସଂସାର ଯାହାର, ଶରୀର ତାର। ତେଣୁ ଯିଏ ସଂସାରର ମାଲିକ, ସେ ହିଁ ଶରୀରର ମାଲିକ। ତେଣୁ ଶରୀରର ମାଲିକ ବୋଲି ନିଜକୁ ବିଚାର କର ନାହିଁ, ଶରୀରରେ ତମେ ଅଛ ବୋଲି ବିଚାର କର ଯେ ମଣିଷ ଶରୀରରେ ମୁଁ ଆସିଛି, ଏ ଶରୀରର ମାଲିକ ଭଗବାନ। ଯିଏ ସଂସାରର ମାଲିକ, ସିଏ ଶରୀରର ମାଲିକ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଶିଶୁ ଯେପରି ସବୁ ଅବସ୍ଥାରେ ମାକୁ ଡାକେ, ସେହିପରି ଆମେ ସବୁ ଅବସ୍ଥାରେ କାହାକୁ ଡାକିବା ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।